ନାଇଁ ନାଇଁ ସେ କିଛି ନୁହଁ ଏଇ ଆଖିରେ ଗୋଟେ ଗୋଟେ ପୋକ ପଡିଗଲା ତ ସେଇଥିପାଇଁ ଲୁହ ଗୁଡାକ ବାହାରି ଯାଉଥିଲା। ଲୁଚେଇବାକୁ ଚେଷ୍ଟା କଲେ ବି ତୁ ଲୁଚେଇ ପାରିବୁନି କାହିଁକି ମୁଁ ଅନେକ ଥର ଦେଖିଛି ତୁ ଲୁଚେଇ ମମି ତୋର କଣ ହେଇଛି? ଆରେ ବାବା କହିଲି ପରା ମୋର କିଛି ହେଇନି ବୋଲି ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସେ କଥା ସେ କହିପାରିବେନି ମୁଁ କହୁଛି ଶୁଣ ତୋ ମମିକୁ ରୋଗ ହେଇଛି ଆଉ ଏଥିପାଇଁ ଦାୟୀ ହେଉଛୁ ତୁ। ମମିକି ରୋଗ ହେଇଛି ଅଥଚ ମୁଁ ଜାଣିପାରିଲିନି ବ୍ୟସ୍ତ ରହିଯାଉଛି ତାପରେ ମୋ ମମି ଜାଣିଲେ ତୁ କଣ କରିପାରିବୁ? ତୁ କଣ ତୋ ମମିର ରୋଗକୁ ଭଲ କରିପାରିବୁ? ଦୁନିଆରେ କୌଣସି ରୋଗ ନାହିଁ ଯାହାର ନିରାକରଣ ନାହିଁ। ତାହେଲେ ଶୁଣ ଯେ ପର୍ଯ୍ୟନ୍ତ ତୁ ବାହା ହେଇ ଏ ଘରକୁ ବୋହୂଟିଏ ନ ଆଣିଛୁ ସେ ପର୍ଯ୍ୟନ୍ତ ତୋ ମମିର ଏ ରୋଗ ଭଲ ହବନି। କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। କଣ ବୁଝାଇବୁ ମତେ? କଣ ତୁ ବୁଝାଇବୁ? ସେଇ ଗୋଟିଏ କଥା ନା ନୂଆ ନୂଆ ନର୍ସିଂ ହୋମ ଖୋଲିଛି ରୋଗୀ ମାନଙ୍କର ଟେନସନ ଶୁଣୁଛି ତୋ ମମିର ରୋଗଟା ଯେମିତି ମତେ ଇନଫେକ୍ସନ ନ କରେ ତା ନହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ ବ୍ଲଡ ପ୍ରେସର ରୋଗୀ ଆଉ ମୋ ବିପିଟା ହାଇ ହେଇଗଲେ ମୋ ଅବସ୍ଥା କଣ ହବ? ଓହୋ ତମେ କାହିଁ ବ୍ୟସ୍ତ ହଉଛ କହିଲ? ଜିଦ କଣ ଆମର ଛୋଟ ପିଲା ଅଛି? ଆରେ ସେ ଜଣେ ଡାକ୍ତର କଣ ତମେ କଣ କହିବି? ଆଚ୍ଛା ତମେ ଅଫିସ ବାହାରି ଗଲଣି ମେଡିସିନ ଖାଇଛ? ମେଡିସିନ କଥା ମୁଁ ଏକଦମ ଭୁଲି ଯାଇଛି। ହଁ କଣ ତମକୁ କହିବି? ହଉ ତମେ ଏଠି ଛିଡା ହୁଅ ମୁଁ ତମ ପାଇଁ ମେଡିସିନ ଟା ନେଇ ଆସେ। ଆରେ ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଆରେ କାହିଁକି ତୋ ଡାଡି ଭବାନୀ ଶଙ୍କର ମନ୍ଦିର ଯେମିତି ପାଗଳ ଭଳି ଏଣୁ ତେଣୁ ଗପି ଯାଉଛି? ଆରେ କାହିଁକି ତୋ ଡାଡିର ସ୍ୱାସ୍ଥ୍ୟ ଏମିତି ଦିନକୁ ଦିନ ଖରାପ ହେଇଯାଉଛି? ପିଲାଟି ଦିନ ମନ୍ଦିର ଯାଇନି କଣ ପାଇଁ ଜାଣିଛନ୍ତି? କାହିଁକି ନା ମନ୍ଦିରର ନିର୍ଜୀବ ଠାକୁରଙ୍କୁ ପୂଜା କରାଯାଏ। ଆମର ବଡ଼ ଠାକୁର ଆମ ଡାଡି ଆଉ ମୋ ମମି ଆମ ବଡ଼ ଠାକୁରଙ୍କର କିଛି ହେଇଗଲେ ବଞ୍ଚି ପାରିବିନି ଡାଡି ବଞ୍ଚି ପାରିବିନି। ତୁ ଯଦି ତୋ ବଡ଼ ଠାକୁରଙ୍କୁ ଏତେ ଭଲ ପାଉଛୁ ଯାହା ମାଗିବି ମତେ ଦେଇପାରିବୁ? ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପୃଥିବୀର ପୃଥିବୀ ପନ୍ଦେ ପ୍ରିୟନ୍ତି ଆପଣ ଶିଖେଇଥିବା ପାଠ ଆଉ ଦେଖେଇଥିବା ରାସ୍ତା ଏତେ ଶୀଘ୍ର ଭୁଲିଯିବି କେମିତି? ବନ୍ଧୁଟା ଯଦି ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚୟ ଆପଣଙ୍କ କଥା ମାନିବି। ତାହେଲେ ଶୁଣ ମୋର ଏ ଘରକୁ ଲକ୍ଷ୍ମୀ ପ୍ରତିମା ପରି ବହୁଟିଏ ଦରକାର। କହଜି ତୁ ଇଚ୍ଛାକୁ ପୂରଣ କରିପାରିବୁନି? କହଜି ତୁ କଣ ତୋ ଡାଡିର ଇଚ୍ଛାକୁ ପୂରଣ କରିପାରିବୁନି? ସେଦିନ ବଡ଼ ପ୍ରଭୁ ରାମଚନ୍ଦ୍ର ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆଜି ମୋ ଡାଡିଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଏତିକି ଟିକେ କରିପାରିବିନି କାହିଁକି ନା ଏଇଟା ପରା ମୋ ପାଇଁ ଅଗ୍ନି ପରୀକ୍ଷା। କହିବା କଥା ମୁଁ କିଛି ବୁଝିପାରୁଛି। ଶୁଣ ତମର ବୁଝିବା କିଛି ଦରକାର ନାହିଁ। ମେଡିସିନ ଖାଇଦିଅ ଆଉ ଅଫିସ ଯାଅ। ନିଅ ଆରେ ଯାଅ ଏ ମେଡିସିନ ଟା ଖାଇ ଦେଇକି ଟେବୁଲ ଉପରେ ପାଣି ଦେଇକି ପଳେଇ ବସ। ମୁଁ ସବୁ ଶୁଣିଛି କହ ବାପା ତୋର କଣ ହେଇଛି? ଆରେ ଧନ କେମିତି ବ୍ୟସ୍ତ ହେବେନି କହିଲୁ? ତୁ ପରା ମୋ ପୁଅ ମୁଁ ପରା ତୋ ମା କୋଉ ମା କଣ ତା ପିଲାର ଅମଙ୍ଗଳ ଚିନ୍ତା କରେ? କହ ବାବା ତୋର କଣ ହେଇଛି? ଆରେ କାହିଁକି କହିପାରିବିନି? ଆରେ କହ ତୁ ନ କହିଲେ ମୁଁ ଜାଣିବି କେମିତି? ଛଡ଼ା ଏ ଘରେ କେହି ନ ଜାଣିଲେ ବି ତୋର ପ୍ରତ୍ୟେକ କଥା ମୋର ଜାଣିବା ଦରକାର କାହିଁକି ନା ମୁଁ ହଉଛି ତୋର ମା ତୋର
ସବୁ ଦୁଃଖକୁ ମୁଁ ସୁଖରେ ପରିଣତ କରିଦେବି। ଆଉ ତୋ ଆଖିର ଲୁହ ଗୁଡାକ ମୁଁ ଆଞ୍ଜୁଳା ଆଞ୍ଜୁଳା କରି ସବୁ ପିଇଯିବି। କହ ଜି ତତେ ମୋର ଆରେ କହ। ଠିକ ଅଛି ମୁଁ ତ ରାଣ ଖାଇ କହୁଛି ଏ କଥା ମୁଁ ତ ରାଣୀ ପାଖରେ କିଛି କହିବିନି। କହ ବାବା କଣ ହେଇଛି ତୋର? ତୋର ମନେ ଅଛି ମମି ମେଡିକାଲରେ ପାଠ ପଢିଲା ବେଳେ ଗୋଟେ ରୋଡ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟରେ ମୋର ଦୁଇଟା ସାଙ୍ଗର ଡେଥ୍ ହେଇଯାଇଥିଲା। ହଁ ସେଟା ତ ମୋର ମନେ ଅଛି। ହେଲେ ମୁଁ ତତେ ଆଉ ଗୋଟେ କଥା ଲୁଚେଇଥିଲି। ଆଉ ଗୋଟେ କଥା କୋଉ କଥା? ଆଉ ସେ କଥାଟା ହଉଛି ମୁଁ ମୋ ପୁରୁଷତ୍ୱକୁ ହରାଇ ବସିଥିଲି। ଜାଣିଦେଲେ ବହୁତ କାନ୍ଦିଥାନ୍ତୁ। ଆଉ କାନ୍ଦିଲ ହାଇ ବ୍ଲଡ ପ୍ରେସର। ସେଥିପାଇଁ ମୁଁ ଡକ୍ଟରକୁ ମନା କରିଥିଲି ଏ ବିଷୟରେ କିଛି ନ ଜଣାଇବା ପାଇଁ। ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ହେଉଛି ଗୋଟିଏ ପରାଜିତ ସୈନିକ। ଆଉ ଏ ପରାଜିତ ସୈନିକ ପୁଣି ଗାଡ଼ିକୁ କଥା ଦେଇଛି ଏ ଘରକୁ ଏ ପରିବାର ପାଇଁ ଗୋଟିଏ ସୁନା ଲାଗି ବୋହୁଟି ଆଣିବ। ହେଲେ ତୁ କହିଲୁ ମୋ ଜୀବନ ତ ନର୍କରେ ପଡ଼ି ସାରିଲାଣି। ମୋ ଗୋଟେ ନିରୀହ ଝିଅର ଜୀବନକୁ ନର୍କକୁ ଠେଲି ଦେବି କେମିତି? ତାହେଲେ ମୁଁ କଣ କରିବି କହ? ମମି ଆଉ ଯଦି ଭୁଲ ଥିଲା ମୋ ଜୀବନ ତ ନର୍କରେ ପଡ଼ି ସାରିଲାଣି। ମୁଁ ସେ ନିରୀହ ଝିଅଟା ଜୀବନକୁ ନର୍କକୁ ଠେଲି ଦେବି କେମିତି? ତା ଦତଳା ଢ ଢ ଖରା ମମି ମୁଁ କଣ କରିବି? ଆଉ ତୁ ଏହାର ବିଚାର କରିବୁ। ମୁଁ ଆଉ କି ବିଚାର କରିବି? କେବଳ ମୁଁ ସେଇଦିନକୁ ଅପେକ୍ଷା କରିଛି ଏ ଘରକୁ କୋଉ ଝିଅ ନାଲି ଟୁକୁଟୁକୁ ସାଧା ବୋହୂ ବେଶରେ ଆସିବ ନା ଏ ଘର